ସମସ୍ତଙ୍କୁ ମୋର ନମସ୍କାର। ଆଜି ଲକ୍ଷ ଲକ୍ଷ ଆମ ଓଡ଼ିଆବାସୀ ଯିଏ ବି ଏହି ଭିଡ଼ିଓଟିକୁ ଦେଖିବେ ବା ଦେଖୁଛନ୍ତି, ସେମାନଙ୍କୁ ଗୋଟିଏ ଅନୁରୋଧ ଯେ ଏହାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଶୁଣନ୍ତୁ ମଧ୍ୟ, କାହିଁକି ନା ଆଜିଠାରୁ ଏହି ଚ୍ୟାନେଲରେ କେବଳ ଓଡ଼ିଆ କବିମାନଙ୍କର, ଯେଉଁମାନେ ଆଜି ଆମ ଗହଣରେ ଉପସ୍ଥିତ ନାହାନ୍ତି, ତଥାପି ଆମ ଓଡ଼ିଆ ଭାଷା ପାଇଁ ଯେଉଁମାନେ ନିଜର ପ୍ରାଣତ୍ୟାଗ କରିବା ପାଇଁ ମଧ୍ୟ ପଛେଇ ନଥିଲେ, ସେହି କବିମାନଙ୍କର କବିତା ଗୁଡ଼ିକୁ ଆମେ ଏହି ଚ୍ୟାନେଲ ମାଧ୍ୟମରେ ଶୁଣିବା। ତେଣୁ ଆଜି ଏହି ପ୍ରଥମ ଭିଡ଼ିଓଟି ମୁଁ ଯେଉଁ କବିଙ୍କର କବିତା ଉପରେ ଆଣିଛି, ସେ କବିଙ୍କୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ହଁ ଆଜ୍ଞା, ମୁଁ ସେଇ କବିଙ୍କ ନାଁ କହୁଛି ଯିଏ ଥିଲେ ଉତ୍କଳର ମଣି, ଉତ୍କଳମଣି ଗୋପବନ୍ଧୁ ଦାସ। 1877 ମସିହା ଅକ୍ଟୋବର ମାସ 9 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ ପୁରୀର ସୁଆଣ୍ଡ ଗ୍ରାମରେ। ବହୁ କଷ୍ଟ ବାଧାବିଘ୍ନ ସହି କାଟି ଦେଇଥିଲେ ନିଜ ଜୀବନକୁ। ଶେଷରେ 50 ବର୍ଷ ବୟସରେ ପ୍ରାଣତ୍ୟାଗ କରିଥିଲେ ସେଇ ମହାନ ଆତ୍ମା, ଉତ୍କଳର ମଣି, ଉତ୍କଳମଣି ଗୋପବନ୍ଧୁ ଦାସ। ତାଙ୍କର ଗୋଟେ କବିତା ସହିତ ମୁଁ ଆସିଛି ଆଜି ଏଇ ଭିଡ଼ିଓରେ, ଆଉ ସେ କବିତାର ନାମ ହେଉଛି ବିଶ୍ୱର ମିଳନ ଚିତ୍ର। ଚାଲନ୍ତୁ ଶୁଣିବା। କାହିଁ ତପନ କେତେ ଦୂର ଅମ୍ବରେ, କାହିଁ ନଳିନୀ ତଳେ ଫୁଟଇ ସରେ। ଉଇଁବା ମନ୍ତ୍ରେ ରବି କର ବଢ଼ାଇ, ନଳିନୀ ଅଙ୍ଗେ ଦିଏ ଅଙ୍ଗ ଲଗାଇ। କାହିଁ ସୁନୀଳ ନଭେ ବିରାଜେ ଇନ୍ଦୁ, କାହିଁ ଧରଣୀ ତଳେ ସୁନୀଳ ସିନ୍ଧୁ। ପ୍ରେମେ ଲହରୀ ବାଳା ଖେଳେ ଉଲ୍ଲାସେ, ସୁଧାଂଶୁ ସୁଧାମୟ କର ପରସେ। ସଞ୍ଜରେ ବାୟୁ କି ଅନନ୍ତ ପଥେ, ନ ଭୁଲେ ପ୍ରୀତି ଗିରି ଗୁହା ସଙ୍ଗତେ। ନ କରି ଦିନ ବାର ଋତୁ ବାରଣ, ଦରି ସୁନ୍ଦରୀ ମୁଖେ ଚୁମ୍ବେ ପବନ। ନିରଦେ ଅଲିଙ୍ଗନେ ସଦା ସ୍ନେହରେ, ଚାପଇ ଚପଳାକୁ ନିଜ ଦେହରେ। କଳା ହେଲେ ହେଁ ମେଘ ପ୍ରେମେ ପୁଲକେ, ଗୁରୁ ଚପଳା ତୁମ୍ଭେ ନେତ୍ର ପଲକେ। ବିସ୍ତାରୀ ଶାଖା ଭୁଜତରୁ ସୁବେଶେ, ଲଳିତ ଲତା ତନୁ ପ୍ରେମେ ଅଶ୍ଳେଷେ। ନ ଛାଡ଼େ ତରୁ ସଙ୍ଗ କେବେ ବ୍ରତତି, ସର୍ବାଙ୍ଗ ଶତମୁଖ ଚୁମ୍ବଇ ସତୀ। କଠିନ ଗିରି ବକ୍ଷେ ଚୁମ୍ବେ ଝରଣା, ଅଙ୍ଗରେ ଅଙ୍ଗ ଛନ୍ଦି ଶୁଭ ବରଣା। ଶହେ ସୈନ ତାର ପ୍ରପାତ ଭାର, ସାଦରେ ସଦା ଯେହ୍ନେ ଗଳାର ହାର। ଲଙ୍ଘି ସରିତ ବହୁପଥ ଦୁର୍ଗମ, ପ୍ରେମ ପ୍ରେମେ ଉଛେଳେ ଲଭି ସିନ୍ଧୁ ସଙ୍ଗମ। ଚୁମ୍ବିଲେ ସିନ୍ଧୁନୀର ବିଶାଳ ବାହୁ, ଗାଢ଼ ଆଶ୍ଳେଷେ ଦୃଶ୍ୟ ନ ହୁଏ ଆଉ। ଭୁଲି ସାଗର ନିଜ ମହତପଣ, ପ୍ରେମ ଉନ୍ନାଦେ ଚୁମ୍ବେ ବେଳା ଚରଣ। ମର୍ଯ୍ୟାଦା ଜଗି ମନା କରଇ ବେଳା, ଲାଗିଛି ଅନୁକ୍ଷଣ ଏ ପ୍ରୀତି ଖେଳା। ଚୁମ୍ବେ କଠିନ ଲୌହ କଠିନ ଶିଳା, ଜଗତେ କି ବିଚିତ୍ର ଏ ପ୍ରେମ ଲୀଳା। ଚୁମ୍ବନ ଆଲିଙ୍ଗନ ପୀରତି କ୍ରିୟା, କ୍ଷଣକେ ତରଳ ଏ ପାଷାଣ ହିଆ। ଶୂନ୍ୟ ସଂସାର ମୋର ଶୂନ୍ୟ ସଦନ, ଚୁମ୍ବ ଆଲିଙ୍ଗନ ମତେ ସ୍ୱପନ। ଇଏ ବା ଦେହ ଇଏ ବା ଦେବ ନେବ ପ୍ରେମ ପୀୟୁଷ, ନୀରବ ହାହାକାରେ ଜୀବ ଆୟୁଷ। ମିଳିବ ନାହିଁ କି ସେ ପୀରତି ସୁଧା, ମୋ ଲାଗି ଶୁଷ୍କ କିଏ ବିଶ୍ୱ ବସୁଧା? ଆଦର ଆଲିଙ୍ଗନ ଗୁରୁ ଚୁମ୍ବନ, ଆଦର ଆଲିଙ୍ଗନ ଚାରୁ ଚୁମ୍ବନ, ଦେବ ନାହିଁ କି ପ୍ରାଣେ ପୁଣ୍ୟ ପ୍ରେରଣା? ଜାଣେ ଅଛନ୍ତି, ଜାଣେ ଅଛନ୍ତି ମୋର ପରାଣପତି, ସୁନ୍ଦର ସତ୍ୟୟ ସିଚ ଅଗତି ଗତି। ରହିଛି ନିତି ତାଙ୍କ ବାଟ ଅନାଇ, ହୃଦ ପଲଙ୍କେ ଫୁଲ ଶେଯ ସଜାଇ। ଦେଖିବି ଥରେ ଯେବେ ପରାଣ ନାହା, ଛାଡ଼ିବି ନାହିଁ ଭିଡ଼ି ଧରିବି ବାହା। ବିହିବି ମନ ଭରି ଚୁମ୍ବ ଅଶ୍ଳେଷ, ପୂରିବ ପ୍ରାଣ ପ୍ରାସ ହରିବ କ୍ଳେଶ। ମିଶେ ସରିତ ତଥା ମହାଜାଗରେ, ଜଡ଼େ ବଲ୍ଲରୀ ଯଥା ତରୁ ଅଙ୍ଗରେ। ନୀଳ ନୀରଦେ ଯଥା ଖେଳେ ଚପଳା, ନିର୍ଝର ଧାରା ଯଥା ଗିରି ମେଘନା। ନାଚେ ଲହରୀ ଯଥା ଶଶୀ ପରଶେ, ନଳିନୀ ଯଥା ରବି କରେ ହରସେ। ମିଳାଇ ପ୍ରାଣ ତଥା ପ୍ରାଣେଶ ପଦେ, ନାଚିବି ବିଶ୍ୱ ପ୍ରେମେ ପରମାନନ୍ଦେ। ଗିରିସାଗର ନଦୀ ତପନ ଶଶୀ, ସର୍ବେ ଚୁମ୍ବିବେ ମୋତେ ପ୍ରେମେ ପରଶି। ମୋ ପ୍ରାଣ ପ୍ରେମ ଧାରେ ଭାସିବ ଧାରା, ଏ ହେବ ହେବ ଏ ବିଶ୍ୱ ମୋର ପ୍ରେମ ପସରା। ମୋର ପ୍ରାଣ, ମୋ ପ୍ରାଣ ପ୍ରେମ ଧାରେ ଭାସିବ ଧାରା, ହେବ ଏ ବିଶ୍ୱ ମୋର ପ୍ରେମ ପସରା। ମୋ ପ୍ରାଣ ପ୍ରେମ ଧାରେ ଭାସିବ ଧାରା, ହେବ ଏ ପ୍ରେମ, ହେବ ଏ ବିଶ୍ୱ ମୋର ପ୍ରେମ ପସରା। ଖୁବ ସୁନ୍ଦର ଭାବରେ ରଚନା କରିଛନ୍ତି କବି ଗୋପବନ୍ଧୁ ଦାସ ଏ ସୁନ୍ଦର କବିତାଟି। ନିଶ୍ଚିତ ଶୁଣନ୍ତୁ, ଯଦି କୌଣସି ବି ଭୁଲ ଥାଏ କ୍ଷମା କରିବେ ଏବଂ କମେଣ୍ଟରେ ଜଣାଇବେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ପୁଣି ଥରେ ଆସିବି ଆଉ ଏକ କବିତା ସହିତ, ସେଇ ମହାନ କବିଙ୍କର ଜୀବନୀ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।